କର୍କଟ ରାଶି ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିଭର୍ସ ସିଚୁଏସନ୍କୁ ଫସିଯିବେ। ଆପଣ କେୟାରଫୁଲ୍ ରୁହନ୍ତୁ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, କିଛି ଲସ୍ ବି ହୋଇପାରେ, ଖାଦ୍ୟ କଷ୍ଟ ବି ଅଛି, ଏସବୁରେ ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତିଙ୍କର କଥାରେ କିଛି ପ୍ରଲୋଭନରେ ଆଜି କିଛି ପଡ଼ନ୍ତୁନି, କିଏ କ'ଣ କହିଲା କି କ'ଣ କଲା ୟାକୁ ବି ଶୁଣନ୍ତୁନି, ସେଥିରେ ବି ଡିଷ୍ଟର୍ବ ହୋଇଯିବେ। ଯଦି ଯାତ୍ରା କରୁଛନ୍ତି ଭଲ ଭାବରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆଜି ମାର୍କେଟିଂ ମଧ୍ୟ କରିବାର ଅଛି, ମହିଳାମାନେ ଆଜି କିଣାକିଣି କରିବେ, ଖର୍ଚ୍ଚ ଟିକିଏ ଅଧିକା ଅଛି। ଆଉ ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ, କୌଣସି କଥା ଯୁକ୍ତିତର୍କକୁ ଆଭଏଡ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଆଙ୍କ ସିନ୍ଦୁର, ଆପଣ ଆଜି ଗଳାରେ ଲଗାନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।